हाय भाई माने ରାସ୍ତାର ଆମ୍ବୁଲାନ୍ସଟା ଫେରିକି ଗଲା। ହେଲେ ଗାଁ ପାଇଁ କ'ଣ ଦରକାର? ପକ୍କା ରାସ୍ତା ଦରକାର। ପକ୍କା ରାସ୍ତା। ଆଉ ତମ ନାଁ କ'ଣ? ମୋର ନାମ ଅଭିମଳିକ ଆଜ୍ଞା। ଆଉ ଏଇଟା କ'ଣ ଆପଣ ଯେଉଁ ବୋହିକି ନେଉଛନ୍ତି? ଏଇଟା ଆଜ୍ଞା ଡେଲିଭରି ପେସେଣ୍ଟଟା ଯେଟା ରାତିରେ ଆମ୍ବୁଲାନ୍ସ ଡାକିବା ଦ୍ୱାରା ସେ ଆମ୍ବୁଲାନ୍ସ ଆସିବା ଦ୍ୱାରା ଘରେ ଡେଲିଭରି ହେଇଗଲା ଆଜ୍ଞା। ରାତିରେ ହେଇଥିଲା ନା? ହଁ ଆଜ୍ଞା, ରାତି ଘଣ୍ଟେ ଏମିତି 12ଟା ଘଣ୍ଟେ ହେଇଯିବ ସାର୍। ହଉ। ଆଉ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ? ସରକାର କହିବା ଚାହୁଁଛି ଆଜ୍ଞା, ରାତିରେ ଡେଲିଭରି କ'ଣ ଅସୁବିଧା ହେଲେ ଆମେ ଆମ୍ବୁଲାନ୍ସ ଆସିପାରୁନି ଘରକୁ, ଆଉ ଆମ୍ବୁଲାନ୍ସ ଆସିବା ପାଇଁ ଆମ ପକ୍କା ରାସ୍ତା ଗୁଡ଼ା ଦେଇଥିଲେ ଭଲ ହୁଅନ୍ତା। ଏଇଟା ଆମର ବିଶେଷ ଅନୁରୋଧ। ଧନ୍ୟବାଦ ଭାଇମାନେ। ଦେଖନ୍ତୁ ଆଉ